ପୁଟ୍ରାଘାଟିରେ ଠାକୁରାଣୀ ଯାତ୍ରା ଉଦ୍ଯାପିତ। ଦାମନଯୋଡ଼ି ଉପଖଣ୍ଡସ୍ଥ ସ୍ଥାନୀୟ ପୁଟ୍ରାଘାଟି ଗ୍ରାମରେ ମା ନୀଳାବାଡ଼ି ଠାକୁରାଣୀ ଯାତ୍ରା ଉଦ୍ଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି ପାରମ୍ପରିକ ଯାତ୍ରାରେ ରବିବାର ସନ୍ଧ୍ୟାରେ ମାଙ୍କ ମୁଖ୍ୟ ମନ୍ଦିରରୁ ପୂଜାର୍ଚ୍ଚନା ଓ ଆବାହନ ଆଦି ସହ ବାଇଦ ବାଜଣା କରି ମାଙ୍କର ଘଟ ଖଣ୍ଡା ଆଦିକୁ ଗ୍ରାମ ମଧ୍ୟରେ ଥିବା ପୂଜା ମଣ୍ଡପକୁ ଅଣାଯାଇଥିଲା। ସୋମବାର ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରି ଗ୍ରାମବାସୀମାନେ ପାରମ୍ପରିକ ନୂଆଖାଇ ଆମ୍ବ ପର୍ବ ପାଳନ କରିଥିଲେ। ସେହିପରି ମଙ୍ଗଳବାର ମାଙ୍କର ଘଟ ଖଣ୍ଡା ଆଦିକୁ ମୁଣ୍ଡାଇ ନଗର ପରିକ୍ରମା କରାଯିବା ପରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ଜଳନ୍ତା ଅଗ୍ନିରେ ଖାଲି ପାଦରେ ଚାଲିବା ସହ କଣ୍ଟା ଦୋଳି ଖଣ୍ଡା ଖେଳ ଆଦି ଅନୁଷ୍ଠିତ ହୋଇଥିଲା। ବିଗତ 100 ବର୍ଷ ଧରି ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତିରୁ ଏହି ଯାତ୍ରା ଆରମ୍ଭ ହୋଇଆସୁଥିବା ବେଳେ ମାଙ୍କର ଏହି ପୂଜା କଲେ ଗ୍ରାମରେ ସୁଖ ସମୃଦ୍ଧି ଲାଭ ହେବା ସହ ଦୁଃଖ କ୍ଲେଶ ରୋଗ ଭୟ ଆଦି ଦୂର ହୋଇଥାଏ ବୋଲି ଗ୍ରାମ ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏହି ଯାତ୍ରାରେ ପୂଜକ ବିଶ୍ୱନାଥ ଚୌଧୁରୀ ପୂଜାର୍ଚ୍ଚନା କରିଥିଲା ବେଳେ କେଶବ ଚୌଧୁରୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ସେହିପରି ଭଗବାନ ଚୌଧୁରୀ ଖଗେଶ୍ୱର ଚୌଧୁରୀ ଜଳନ୍ଧର ଚୌଧୁରୀ ଭକ୍ତହରି ଚୌଧୁରୀ ରାମ ନାୟକ ଉଦୟନାଥ ସାହୁ ପ୍ରମୁଖ ଘଟକ ଭାବେ ମାଙ୍କ ଘଟକୁ ମୁଣ୍ଡରେ ଧରି ଗ୍ରାମ ଓ ନଗର ପରିକ୍ରମା କରିଥିଲେ। ଏହି ଯାତ୍ରା କାର୍ଯ୍ୟକ୍ରମକୁ ଗାଁ କମିଟି ସଭାପତି ଚିତ୍ରସେନ ଚୌଧୁରୀଙ୍କ ସହ ନାରାୟଣ ଖରା ମହେନ୍ଦ୍ର ମୁଦୁଲି ଶକ୍ତି ସାହୁ ଶରତ ଚୌଧୁରୀ ଗୋପୀ ଜାନି ନବ ଜାନି ମକର ଚୌଧୁରୀ ଭରତ ଚୌଧୁରୀ ଓ ୱାର୍ଡ ମେମ୍ବର ବୃନ୍ଦାବନ ଚୌଧୁରୀ ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଉତ୍ସବ ପରିଚାଳନା କରିଥିଲେ। ରାତିରେ କୋରାପୁଟ ଜିଲ୍ଲା ଉମରକୋଟରୁ ଆସିଥିବା ଯାତ୍ରା ଦଳ ନାଟକ ପରିବେଷଣ କରିଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବିଡ଼ିକାଙ୍କ ନେତୃତ୍ୱରେ ପୋଲିସ ଷ୍ଟାଫ୍ ଉପସ୍ଥିତ ଥିଲେ। ବୁଧବାର ସକାଳୁ ମେଲାଣି କରାଯାଇ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।